ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ନୂଆ ଭିଡିଓ ରେ ସ୍ୱାଗତମ। ଦୟାକରି ଚ୍ୟାନେଲକୁ ଲାଇକ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ତେଣୁ ତାଙ୍କ ସ୍ଥାନରେ ପାଣ୍ଡୁଙ୍କୁ ରାଜା କରାଯାଇଥିଲା। ଏହି କାରଣରୁ ଧୃତରାଷ୍ଟ୍ର ତାଙ୍କ ଅନ୍ଧତ୍ୱ ଉପରେ ସର୍ବଦା କ୍ରୋଧିତ ଥିଲେ ଏବଂ ପାଣ୍ଡୁଙ୍କୁ ଘୃଣା କରିବାକୁ ଲାଗିଲେ। ପାଣ୍ଡୁ ସମଗ୍ର ଭାରତ ଜୟ କରିଥିଲେ ଏବଂ କୁରୁ ରାଜ୍ୟର ସୀମା ଯବନ ଦେଶ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ଥରେ ରାଜା ପାଣ୍ଡୁ ତାଙ୍କର ଦୁଇ ପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କ ସହିତ ଶିକାର ପାଇଁ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେମାନେ ପ୍ରେମରେ ପଡ଼ିଥିବା ଏକ ଯୋଡ଼ା ହରିଣକୁ ଦେଖିଲେ। ପାଣ୍ଡୁ ତୁରନ୍ତ ତାଙ୍କ ତୀରରେ ସେହି ହରିଣକୁ ଆହତ କରିଥିଲେ। ମରିବା ସମୟରେ ହରିଣ ରୂପରେ ନିର୍ଦ୍ଦୋଷ ଋଷି ପାଣ୍ଡୁଙ୍କୁ ଅଭିଶାପ ଦେଇଥିଲେ, "ହେ ମହାରାଜ, ଏହି ଦୁନିଆରେ ଆପଣଙ୍କ ପରି ନିଷ୍ଠୁର ଆଉ କେହି ହେବେ ନାହିଁ। ଆପଣ ପ୍ରେମ ସମୟରେ ମୋ ଉପରେ ତୀର ମାରିଛନ୍ତି, ତେଣୁ ଯେତେବେଳେ ଆପଣ ପ୍ରେମ କରିବେ, ଆପଣ ମରିଯିବେ।" ଏହି ଅଭିଶାପ ଯୋଗୁଁ ପାଣ୍ଡୁ ବହୁତ ଦୁଃଖିତ ହେଲେ ଏବଂ ତାଙ୍କ ରାଣୀମାନଙ୍କୁ କହିଲେ, "ହେ ମହିଳାଗଣ, ଏବେ ମୁଁ ମୋର ସମସ୍ତ ଇଚ୍ଛା ପରିତ୍ୟାଗ କରି ଏହି ଜଙ୍ଗଲରେ ରହିବି। ଆପଣ ସମସ୍ତେ ହସ୍ତିନାପୁରକୁ ଫେରିଯାଆନ୍ତୁ।" ତାଙ୍କ କଥା ଶୁଣି ଉଭୟ ରାଣୀ ଦୁଃଖରେ କହିଲେ, "ପ୍ରଭୁ, ଆମେ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବୁ ନାହିଁ। ଦୟାକରି ଆମକୁ ଆପଣଙ୍କ ସହିତ ଜଙ୍ଗଲରେ ରଖିବା ପାଇଁ ଦୟା କରନ୍ତୁ।" ପାଣ୍ଡୁ ସେମାନଙ୍କ ଅନୁରୋଧ ଗ୍ରହଣ କଲେ ଏବଂ ସେମାନଙ୍କୁ ତାଙ୍କ ସହିତ ଜଙ୍ଗଲରେ ରହିବାକୁ ଅନୁମତି ଦେଲେ। ଏହି ସମୟରେ ରାଜା ପାଣ୍ଡୁ ଦେଖିଲେ ଯେ ଅମାବାସ୍ୟା ଦିନ ବ୍ରହ୍ମାଙ୍କୁ ଦର୍ଶନ କରିବାକୁ ଋଷି ଏବଂ ସନ୍ଥମାନେ ଯାଉଛନ୍ତି। ସେ ସେହି ସନ୍ଥମାନଙ୍କୁ ତାଙ୍କୁ ସାଙ୍ଗରେ ନେଇଯିବା ପାଇଁ ଅନୁରୋଧ କଲେ। ତାଙ୍କ ଅନୁରୋଧରେ ସନ୍ଥମାନେ କହିଲେ, "ମହାରାଜ, ଯେକୌଣସି ନିଃସନ୍ତାନ ପୁରୁଷ ଜଙ୍ଗଲକୁ ଯାଇପାରିବ। କେହି ବ୍ରହ୍ମଲୋକ ଯିବାକୁ ଯୋଗ୍ୟ ହୋଇପାରିବେ ନାହିଁ, ତେଣୁ ଆମେ ତୁମକୁ ଆମ ସହିତ ନେଇପାରିବୁ ନାହିଁ।" ଋଷିମାନଙ୍କ କଥା ଶୁଣିବା ପରେ ପାଣ୍ଡୁ ତାଙ୍କ ପତ୍ନୀଙ୍କୁ କହିଲେ, "ହେ କୁନ୍ତି, ମୋର ଜନ୍ମ ବ୍ୟର୍ଥ ହେଉଛି, କାରଣ ଜଣେ ନିଃସନ୍ତାନ ବ୍ୟକ୍ତି ପୂର୍ବପୁରୁଷ, ଋଷି, ଦେବତା ଏବଂ ମଣିଷଙ୍କ ଋଣରୁ ମୁକ୍ତି ପାଇପାରିବ ନାହିଁ। ତୁମେ କଣ ମୋତେ ପୁତ୍ର ପ୍ରାପ୍ତିରେ ସାହାଯ୍ୟ କରିପାରିବ?" କୁନ୍ତି କହିଲେ, "ହେ ଆର୍ଯ୍ୟପୁତ୍ର, ଋଷି ଦୁର୍ବାସା ମୋତେ ଏପରି ଏକ ମନ୍ତ୍ର ଦେଇଛନ୍ତି, ଯାହା ଦ୍ୱାରା ମୁଁ ଯେକୌଣସି ଦେବତାଙ୍କୁ ଡାକି ଇଚ୍ଛିତ ବସ୍ତୁ ପାଇପାରିବି। ଦୟାକରି ମୋତେ କୁହନ୍ତୁ, ମୁଁ କେଉଁ ଦେବତାଙ୍କୁ ଡାକିବି?" ଏହା ଉପରେ ପାଣ୍ଡୁ ଧର୍ମକୁ ନିମନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଲେ। ଧର୍ମ କୁନ୍ତିଙ୍କୁ ଏକ ପୁତ୍ର ପ୍ରଦାନ କଲେ, ଯାହାର ନାମ ଯୁଧିଷ୍ଠିର ଥିଲା। ପରେ ପାଣ୍ଡୁ କୁନ୍ତିଙ୍କୁ ପୁଣି ଦୁଇଥର ବାୟୁଦେବ ଏବଂ ଇନ୍ଦ୍ରଦେବଙ୍କୁ ନିମନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଲେ। ଭୀମ ବାୟୁଦେବଙ୍କଠାରୁ ଏବଂ ଅର୍ଜୁନ ଇନ୍ଦ୍ରଙ୍କଠାରୁ ଜନ୍ମ ହୋଇଥିଲେ। ତା ପରେ ପାଣ୍ଡୁଙ୍କ ଆଦେଶରେ କୁନ୍ତି ମାଦ୍ରୀଙ୍କୁ ସେହି ମନ୍ତ୍ରରେ ଦୀକ୍ଷିତ କଲେ। ମାଦ୍ରୀ ଅଶ୍ୱିନୀ କୁମାରମାନଙ୍କୁ ନିମନ୍ତ୍ରଣ କଲେ ଏବଂ ନକୁଳ ଏବଂ ସହଦେବ ଜନ୍ମ ହେଲେ। ଦିନେ ରାଜା ପାଣ୍ଡୁ ଜଙ୍ଗଲରେ ଏକ ନଦୀ କୂଳରେ ମାଦ୍ରୀଙ୍କ ସହିତ ବୁଲୁଥିଲେ। ପରିବେଶ ବହୁତ ମନୋରମ ଥିଲା ଏବଂ ଥଣ୍ଡା, ମୃଦୁ ଏବଂ ସୁଗନ୍ଧିତ ପବନ ବହିଥିଲା। ହଠାତ୍ ପବନର ଝଡ଼ ଯୋଗୁଁ ମାଦ୍ରୀଙ୍କ ପୋଷାକ ଉଡ଼ିଗଲା। ଏହା ପାଣ୍ଡୁର ମନକୁ ଅସ୍ଥିର କରିଦେଲା ଏବଂ ସେ କେବଳ ପ୍ରେମ କରିବା ଆରମ୍ଭ କରିଥିଲେ, ଯେତେବେଳେ ସେ ଏକ ଅଭିଶାପ ଯୋଗୁଁ ମୃତ୍ୟୁବରଣ କଲେ। ମାଦ୍ରୀ ତାଙ୍କ ସହିତ ସତୀ ହେଲେ, କିନ୍ତୁ କୁନ୍ତି ତାଙ୍କ ପୁତ୍ରମାନଙ୍କୁ ପାଳନ କରିବା ପାଇଁ ହସ୍ତିନାପୁର ଫେରି ଆସିଲେ। ସେଠାରେ ରହୁଥିବା ଋଷିମାନେ ରାଜପ୍ରାସାଦ ଛାଡ଼ି ପାଣ୍ଡବମାନଙ୍କ ପାଖକୁ ଆସିଲେ। ଋଷି ଏବଂ କୁନ୍ତିଙ୍କ ପରାମର୍ଶରେ ସମସ୍ତେ ପାଣ୍ଡବମାନଙ୍କୁ ପାଣ୍ଡୁଙ୍କ ପୁତ୍ର ଭାବରେ ଗ୍ରହଣ।